এই ଦେଖନ୍ତୁ ଏଇଟା ହେଉଛି ଆମ ଘର। ଆଉ ସରକାର ତରଫରୁ ଆମକୁ କିଛି ଘରଟିଏ ବି ଏପର୍ଯ୍ୟନ୍ତ ମିଳିଲାନି। ମୋ ବାପାକୁ ବି ମିଳିଲାନି, ମୋ ବାପାର ବି ଡେଟ୍ ହେଇଗଲା, ତାକୁ ବି ଘର ମିଳିନି, ଆମକୁ ବି ଏପର୍ଯ୍ୟନ୍ତ ଘର ମିଳିନି। ଭଲସେ ଦେଖନ୍ତୁ ଆମେ କେମିତି ଅବସ୍ଥାରେ ରହୁଛୁ। ଆଉ ଏଇପଟେ ଦେଖନ୍ତୁ ତିର୍ପଲ ପଡ଼ିଛି, ଏ ସାଇଡ଼୍ରେ ଦେଖନ୍ତୁ। ଆଉ ବର୍ଷା ହେବାକୁ ଘରେ ବହୁତ ଜୋର ପାଣି ପଡ଼ିଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଭଲସେ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଆଉ ଏପଟରେ ଦେଖନ୍ତୁ, ଏଇଟା ଘର ଭିତର ପଟୁ ଦେଖଉଛି ମୁଁ। ଦେଖନ୍ତୁ ଘର ଭିତରୁ ଦେଖଉଛି। ଚାଲନ୍ତୁ ଯୋଉ ଘର ଭିତର